नमस्कार आपण समस्त मानू नित्यम टूर यूट्यूब चैनल को स्वागत। आज 21/6/2022 लांजीपल्ली स्थित वरिष्ठ नागरिक मंच हंस जग व्यायाम केन्द्र रे मंचर सभापति प्रोफेसर भास्कर पाड़ी तत्वावधान अष्टम विश्व जग दिवस स्थानीय दिव्य जीवन संघ परिसर रे सकाळ 6 घंटारू 7:30 मध्य पालित हो जाइए। प्रारंभ मंचरे संपादक श्री युक्त विश्वनाथ पाड़ी अंतरराष्ट्रीय विश्व जग दिवस तात्पर्य उपरे आलोकपात करने पर केन्द्रर सक्रिय सदस्य श्रीयुक्त प्रमोद कुमार मिश्र जग आसन उपकारिता उपरे आलोकपात करी सूर्य नमस्कार सहित केतोटी सूक्ष्म प्राणायाम प्रदर्शित करथिले। तत्पर मंच द्वारा परिचालित दांतव्य होमियो चिकित्सा केन्द्रर डाक्टर प्रोफेसर श्रीयुक्त प्रशांत कुमार पति प्राणायामर उपकारिता एवं एहार शरीर विभिन्न रोग उपरे पकाउथिबा प्रभाव उपरे आलोकपात करथिले। प्रोफेसर पाड़ी तांकर सभापतित्व भाषण रे अम्लजान और रक्त रे थिबा हिमोग्लोबिन और रक्त कणिकार संपर्क एवं ताहा उपरे योगासन प्राणायाम द्वारा किपरि प्रभावित हुए ता उपरे गुरुत्व आरोप करथिले। एही कार्यक्रम रे प्राय अर्ध शताधिक सभ्य जगदे विश्व जग दिवस को कार्यक्रम को सफल मंडित करथिले। परिचालितटी परिचालित हेबो गुरुत्वारोपटी गुरुत्वारोप हेबो। आमर एही चैनल रे चलतु जीवा लांजीपल्ली स्थित बरहमपुर रे अवस्थित लांजीपल्ली रे थिबा हंस जग व्यायाम केन्द्रर
ସେମାନେ ଭାଗବତ ପାଠ କରୁଥିଲେ ସେମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ବୀରେନ୍ଦ୍ର ସଂହିତା ଓ ଶିବ ସଂହିତାରେ ସମ୍ପୂର୍ଣ୍ଣ ଭାବେ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ଯୋଗଟା ଆମର ବିଶେଷ ଭାବେ ଅଷ୍ଟାଙ୍ଗ ଯୋଗ ସାଧନା ଆମେମାନେ ଜାଣୁ। ଅଷ୍ଟାଙ୍ଗ ଯୋଗ ସାଧନାରେ ଦୁଇଟି ବହିରଙ୍ଗ ଗୋଟିଏ ଅନ୍ତରଙ୍ଗ ଯୋଗ ସାଧନାର ଇଏ ଅଛି। ପ୍ରଥମ କଥା ହେଲା ଅଷ୍ଟାଙ୍ଗ ଯୋଗ ସାଧନାର ପ୍ରଥମ ଇଏ ରହିଛି ଯେ ଆମେ ଶରୀରକୁ ସୁସ୍ଥ କରିବା, ଶରୀରକୁ ସଫାସୁତରା କରିବା। ଅଷ୍ଟାଙ୍ଗ ଯୋଗର 4ଟି ରହିଛି ବହିରଙ୍ଗ, 4ଟି ରହିଛି ଅନ୍ତରଙ୍ଗ। ବେଦରେ ଏ ଅଷ୍ଟାଙ୍ଗ ଯୋଗ ସାଧନା ବିଷୟରେ ବର୍ଣ୍ଣନା ଅଛି ଏବଂ ବେଦରେ ମଧ୍ୟ ଷଡ଼ାଙ୍ଗ ଯୋଗ ସାଧନା ବିଶେଷ ଭାବେ ବେଦ, ବେଦାନ୍ତ ଏବଂ ବିଭିନ୍ନ ପ୍ରକାର ଯୋଗ ସାଧନାରେ ଦୁଇଟି ବହିରଙ୍ଗ ଗୋଟିଏ ଅନ୍ତରଙ୍ଗ ଯୋଗ ସାଧନାର ଇଏ ଅଛି। ପ୍ରଥମ କଥା ହେଲା ଅଷ୍ଟାଙ୍ଗ ଯୋଗ ସାଧନାର ପ୍ରଥମ ଇଏ ରହିଛି ଯେ ଆମେ ଶରୀରକୁ ସୁସ୍ଥ କରିବା, ଶରୀରକୁ ସଫାସୁତରା କରିବା। ଅଷ୍ଟାଙ୍ଗ ଯୋଗର 4ଟି ରହିଛି ବହିରଙ୍ଗ, 4ଟି ରହିଛି ଅନ୍ତରଙ୍ଗ। ବେଦରେ ଏ ଅଷ୍ଟାଙ୍ଗ ଯୋଗ ସାଧନା ବିଷୟରେ ବର୍ଣ୍ଣନା ଅଛି ଏବଂ ବେଦରେ ମଧ୍ୟ ଷଡ଼ାଙ୍ଗ ଯୋଗ ସାଧନା ମାନେ ଆମର ଯେଉଁ ଯମ ନିୟମ ଅଛି, ଯମ ନିୟମକୁ ବାଦ ଦେଇକି ଆଉ ଯେଉଁ 4ଟା ରହିଛି ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର ଓ ସମାଧି ଏ ବିଷୟରେ ମଧ୍ୟ ବର୍ଣ୍ଣନା ଅଛି। ଏଇଟାକୁ ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତି। ଆଉ ଅଧିକାଂଶ ସଂସ୍ଥା ମଧ୍ୟ ଚତୁରଙ୍ଗ ଯୋଗ ସାଧନା କରନ୍ତି। ମାନେ ପ୍ରଥମ 4ଟାକୁ ଛାଡ଼ି ଦେଇକି ଧ୍ୟାନ, ଧାରଣା, ପ୍ରତ୍ୟାହାର ଓ ସମାଧି ବିଷୟରେ ସେମାନେ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ଆମେମାନେ ଜାଣିଥିବା ଯୋଗଗୁରୁ ରାମଦେବଜୀ କେବଳ ବହିରଙ୍ଗ ସାଧନାରେ ଅଛନ୍ତି, ଅନ୍ତରଙ୍ଗ ସାଧନାରେ କାହାକୁ ଇଏ କରିନାହାନ୍ତି କି ଆପଣ କୌଣସି ଜାଗାରେ ଦେଖିପାରିବେ ନାହିଁ। କେବଳ ମାନେ ବହିରଙ୍ଗ ସାଧନା ବିଷୟରେ ହିଁ ସେ କରିଛନ୍ତି। ଆସନ, ପ୍ରାଣାୟାମ ପର୍ଯ୍ୟନ୍ତ ଅଛନ୍ତି। ଆମେ ଯାହା ଦେଖିଛେ ଯୋଗ ସାଧନା ଶିବିର ଗୁଡ଼ାକରେ ସେତିକି ପର୍ଯ୍ୟନ୍ତ। ତାପରେ ଯେଉଁ ପରବର୍ତ୍ତୀ ସାଧନା ଚତୁରଙ୍ଗ ଯେଉଁ ଦ୍ୱିତୀୟ ପକ୍ଷ ଅନ୍ତରଙ୍ଗ ସାଧନା ବିଷୟରେ ସେ କୌଣସି ଜାଗାରେ କେବେ ହେଲେ କରିନାହାନ୍ତି। ବାସ୍ତବିକତା ଯୋଗ କ'ଣ? ଯୋଗ ହେଉଛି ଆମ ଭିତରେ ଥିବା ଆତ୍ମା ଓ ପରମାତ୍ମା। ଆତ୍ମା ହେଉଛି ଏ ଶରୀରରେ, ପରମାତ୍ମା ହେଉଛି ଏ ଶରୀରରେ। ଆତ୍ମା ସହିତ ପରମାତ୍ମା ସହିତ ଯୋଗ କରିବା ହେଉଛି ବିଶେଷ ଭାବେ ଶରୀର ଯଦି ସୁସ୍ଥ ରହିବ ଯୋଗ ସାଧନା କରିପାରିବା। ତେଣୁକରି ଆମେ ଯୋଗ ସାଧନାର ଯେଉଁ ଆସନ, ପ୍ରାଣାୟାମ ବିଷୟରେ ବିଶେଷ ଭାବେ ଧ୍ୟାନ ଦେଉଛେ। ଆସନ, ପ୍ରାଣାୟାମ ଦ୍ୱାରା ଆମର ଶରୀର ସୁସ୍ଥ ରହେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ଚତୁରଙ୍ଗ ଯୋଗ ସାଧନା, ପରବର୍ତ୍ତୀ ପର୍ଯ୍ୟାୟ ଅନ୍ତରଙ୍ଗ ଯୋଗ ସାଧନାକୁ ଆମେ ଯେତେବେଳେ ଯିବା ସେତେବେଳେ ଆମେ ଜାଣିପାରିବା ଯେ ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି ବିଭାଗ ବିଭକ୍ତ ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି, ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି ଆମେମାନେ ଯଦି କିଛି ବହି ପଢ଼ିଥିବା ତାହେଲେ ନିଶ୍ଚିତ ଭାବେ ଜାଣିବା। ଆଜି ଆମର ସାମ୍ନାରେ ଆମର ଅଛନ୍ତି ଡକ୍ଟର ପ୍ରଶାନ୍ତ ପତି, ଯୋଗ ବିଷୟରେ କ୍ଲାସ୍ ଆରମ୍ଭ କରିକି ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ଯୋଗରେ ଚାଲିଛି। ଆଉ ପ୍ରମୋଦ କୁମାର ପଣ୍ଡା ଆମର ସମସ୍ତେ ଅଛନ୍ତି। ପ୍ରମୋଦ କୁମାର ମିଶ୍ର ପଣ୍ଡା ବେଲେ ମୋର 2-4ଟା ଝିଅ ସନ୍ତୋଷ ପଣ୍ଡା ମିଶ୍ର ଆମ ସାମାନାରେ ଅଛନ୍ତି। ସେ ଆମକୁ ଯୋଗ ବିଷୟରେ ପ୍ରାକ୍ଟିକାଲ୍ ଜିନିଷ ଦେଖେଇବେ। ଆଉ ଆମମାନେ ସମସ୍ତେ ଧ୍ୟାନର ସହିତ ଶୁଣିବା, ଦେଖିବା। ଆଉ ବିଶେଷ ଭାବେ ମୋର ଗୁରୁଜୀ କହନ୍ତି ଯେ ମନୁଷ୍ୟର ଶୁଣିବାର ଶକ୍ତି 1 ଘଣ୍ଟା ପାଇଁ, 1 ଘଣ୍ଟା ପରେ ମନ ବିଚଳିତ ହୁଏ। ତେଣୁକରି 1 ଘଣ୍ଟା ଭିତରେ ଆମେ ଆମର କାର୍ଯ୍ୟକ୍ରମ କରିବା। ଆଉ ଆମେ ଧ୍ୟାନର ସହିତ ଶୁଣିବା। ଗୋଟେ ଜିନିଷ କି ଧ୍ୟାନ ଯଦି ନ ହେଲା ତାହେଲେ ଆମର କିଛି ସମ୍ଭବ ନୁହେଁ। ମାନେ ଜୀବନର ଇଏରେ ଆମେ କିଛି କରିପାରିବ ନାହିଁ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯୁକ୍ତ ଜାତୀୟ ଆମର ମାନନୀୟ ନରେନ୍ଦ୍ର ମୋଦି ଆନ୍ତର୍ଜାତିକ ସ୍ତରରେ 27 ସେପ୍ଟେମ୍ବର 2014ରେ ଯୋଗ ବିଷୟରେ କହିଥିଲେ ଦେଶବାସୀଙ୍କୁ ଓ ପୃଥିବୀବାସୀଙ୍କୁ। ତାପରେ ଆମର ଜାତିସଂଘ 11 ଡିସେମ୍ବର 2014ରେ
ତାକୁ ସମ୍ମିତ ଦେଲେ ଜୁନ୍ 21 ଜୁନ୍ 21 2015ରେ ଆମର ଯୋଗ ଦିବସ ଆରମ୍ଭ ହେଲା। ହେଲେ ଯୋଗ ବିଷୟ ଯୋଗ ବୋଲେ କ'ଣ? ଯୋଗ ଶବ୍ଦଟା ଜୁଜ୍ ଧାତୁରୁ ଆସିଛି। ଜୁଜ୍ ଧାତୁର ଅର୍ଥ ମନର ସମଗ୍ର ବୃତ୍ତିର ନିରୋଧ କରି ସମାଧି ଷ୍ଟେଜକୁ ଆଣିବା ପାଇଁ ତାକୁ ଯୋଗ କୁହାଯାଏ। ସେ ମନର ସମଗ୍ର ବୃତ୍ତି, ମନର କେତେଟା ବୃତ୍ତି ଅଛି? ସମଗ୍ର ବୃତ୍ତି ବୋଲେ 50 ବୃତ୍ତି ଅଛି। 50 ବୃତ୍ତି ବୋଲେ ମନ ଆମର ପଞ୍ଚ ମହାଭୂତରେ ତିଆରି ରହିଛି। ମନ ଆପ ତେଜ ପୃଥ୍ୱୀ ବାୟୁ ଆକାଶ। ହେଲେ ଏହି ମନର 50 ବୃତ୍ତି ଆପଣଙ୍କର ମେରୁଦଣ୍ଡର ସର୍ବା ତଳ ଭାଗରେ ମୂଳାଧାର ଚକ୍ର ଅଛି, ଯେଉଁଟାକି ପୃଥିବୀ ଚକ୍ର। ସେଇଠି 4ଟା ବୃତ୍ତି ଅଛି। ତା ଉପରକୁ ଅଛି ସ୍ୱାଦିଷ୍ଠାନ ଚକ୍ର, ଯେଉଁଟାକି ଜଳର ଚକ୍ର, ସେଇଠି ହେଉଛି 6ଟା ବୃତ୍ତି ଅଛି। ତା ଉପରକୁ ହେଉଛି ଆମର ମଣିପୁର ଚକ୍ର, ଯେଉଁଟାକି ଆଲୋକର ଚକ୍ର, ସେଇଠି ହେଉଛି 10ଟା ବୃତ୍ତି ଅଛି। ତା ଉପରକୁ ଯିବେ ଅନାହତ ଚକ୍ର, ଯେଉଁଟାକି ବାୟୁର ଚକ୍ର, ସେଇଠି ଅଛି 12ଟା ବୃତ୍ତି ଅଛି। ତାପରେ ବିଶୁଦ୍ଧ ଚକ୍ରକୁ ଆସିବେ ଆକାଶ ଚକ୍ର, ସେଇଠି ହେଉଛି 16ଟା ବୃତ୍ତି। ଆଉ ୟାର ମନ ଉପରେ 2ଟା ବୃତ୍ତି। ଏମିତି ହିଁ 10ଟା ବୃତ୍ତିର 50ଟା ବୃତ୍ତିର ସମାହାରରେ ମନ ଚାଲିବ। ଆପଣ ଯେକୌଣସି ଜିନିଷ ଆପଣ ଭାବିବେ, ଚିନ୍ତା କରିବେ, ଭଲ କରିବେ, ଖରାପ କରିବେ, ଯାହା କିଛି କରିବେ, ଏସବୁ ମନର ଆମ ମନକୁ ଯେଉଁଟା ଭଲ ଲାଗୁଛି ସେଇଟା ଯଦି ହେଇଗଲା ଆମେ ଆନନ୍ଦ ପାଉଛୁ। ଆମ ମନକୁ ଯେଉଁଟା ଖରାପ ଲାଗୁଛି, ଚିନ୍ତାଧାରା ଅଲଗା ପ୍ରକାର, ମନଟା ଯେଉଁଟା ଚାହୁଁଛି ସେଇଟା ହେଇଗଲେ ଆମକୁ ଆନନ୍ଦ ଲାଗୁଛି। ମନଟା ଯେଉଁଟା ଚାହୁଁଛି ସେଇଟା ନହେଲେ ଆମକୁ ଦୁଃଖ ଲାଗୁଛି। ଏଇଟାର ସେଥିଯୋଗୁଁ ଆଉ କିଛି ନୁହଁ, ଏଇଟା ସବୁ ବିକାର। ସେଥିଯୋଗୁଁ ମନକୁ ନିରୋଧ କରିବା ପାଇଁ ଆମର ବୃତ୍ତିର ସମାଧି ଷ୍ଟେଜକୁ ଆସିବାକୁ ପଡ଼ିବ। ସମାଧି ଷ୍ଟେଜ କ'ଣ ନା, ତାକୁ ଆମର ଗୋଟେ ରହିଛି, ଆମର କୌଣସି ପ୍ରକାର ନିଶ୍ଚଳ କାମନା ହିଁ ଦୁଃଖର କାରଣ, କାମନାର ବିନାଶ ହିଁ ଦୁଃଖର ବିନାଶ। ହେଲେ କାମନାର ବିନା ଆପଣ ଯାହା କିଛି କରୁ, କାମନା ନ କଲେ ତ ହେବନି ନା, ଉଦ୍ಯೋଗ କରିବାକୁ ପଡ଼ିବ। ଯେଉଁଟା ଯଦି ନହେଲା ତାହେଲେ ଦୁଃଖ କରିବେ। ଆପଣ ଚାଲୁ, କାମନା ଚାଲି ରହୁ, କିନ୍ତୁ ଆପଣ ଦୁଃଖ କରିବେ ବୋଲେ ଡାଇବେଟିସ୍, ବିପି ଏସବୁ ଆସିବ। ମନର ବିଶୃଙ୍ଖଳରେ ମନର ଯେଉଁଟା ଚାହୁଁଛି ତାକୁ ବିରୋଧ ହୋଇଗଲା। ବିରୋଧ ହୋଇଗଲେ ଏସବୁ ରେଜିଷ୍ଟ ଦେବ। ଇମ୍ୟୁନିଟି କାପାସିଟି ଆମର ଯେତିକି ଶରୀରରେ ଅଛି, ଆମର କେତିକି ଅଛି, ଯେତିକି ଶରୀର ଅଛି ତାଠୁ ଯଦି ଅଧିକ ଆମେ ଟେନସନ୍ ଚିନ୍ତା ରହିବା ବୋଲେ ଆମର ଡାଇବେଟିସ୍ ଆଉ ବିପି ଆସିବ। ସେଯୋଗୁଁ ଆମମାନେ ଯାହା କରୁଛ କର, ଯିଏ ଯାହା କରୁଛି କରୁ, ଯିଏ ଯେଉଁଟା ଭଲ ବୋଲି ଭାବୁଛନ୍ତି କରନ୍ତୁ, କିନ୍ତୁ ନହେଲା ବୋଲେ ତାକୁ ଦୁଃଖ କରିବେ। ଏହା ହେଉଛି କଥା। ସେଥିଯୋଗୁଁ ମୁଁ ଗୋଟେ ଇଏରେ ଲେଖିଲି, ମୋର ଇଏରେ, ଯେକୌଣସି ସମଗ୍ର ପୃଥିବୀରେ ଯେତିକି ଜଣ ଅଛନ୍ତି କି କିଏ ଏମିତି ଗୋଟେ ନାହିଁ ଯେ ସର୍ଟକାଟ୍ ଅଧିକ, କିଏ ସେ ଦାମ୍ଭିକ ଅଛି ଏ ଜଗତେ, ପ୍ରକୃତିକି ନେବ ନିଜ ଇଚ୍ଛା ମତେ, କେବଳ ପରମାତ୍ମା କରିବେ ତାରଣ, ପ୍ରକୃତି ଯିଏ କରିଛି ଧାରଣ। ପରମ ଆତ୍ମାକୁ ପାଇବା ଯେବେ ଇଚ୍ଛା, ତେବେ ଅଷ୍ଟାଙ୍ଗ ଯୋଗ କରରେ ନିଶା। ଅଷ୍ଟାଙ୍ଗ ଯୋଗ ଅଟେ ଯମ ନିୟମ ଆସନ ପ୍ରାଣାୟାମ, ପ୍ରତ୍ୟାହାର ଧାରଣ ଧ୍ୟାନ ସମାଧି ଜାଣ। ଯମ ଅଟଇ ସତ୍ୟ ଅହିଂସା ବ୍ରହ୍ମଚର୍ଯ୍ୟ ସ୍ତୟ ପରିଗ୍ରହ, ନିୟମ ଅଟେ ତପ ଶୌଚ ସନ୍ତୋଷ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିପାତ। ଆସନ ଅଭ୍ୟାସ କରିଲେ ଜାଣ, ଶରୀର ଓ ମନ ସ୍ଥାୟିତ୍ୱ ହୁଏ ଟାଣ। ପ୍ରାଣାୟାମ ହେଉଛି ଶ୍ୱାସର ପ୍ରକ୍ରିୟା, ପୂରକ କୁମ୍ଭକ ରେଚକ କ୍ରିୟା। ଏହାକୁ ଅଭ୍ୟାସ କରିଲେ ଜାଣ, ମନ ଓ ଚୈତନ୍ୟ ହୁଏ ଏକତ୍ରୀକରଣ। ପ୍ରତ୍ୟାହାର ଅଟେ ଲାଗାମ ଭାଇ, ବିବେକ ଅନୁସାରେ ମନ ଚଲେ। ଧାରଣ ଅଟଇ ମନର କ୍ରିୟା, 12 ସେକେଣ୍ଡ ସ୍ଥିର ହୁଏ ଏହା। ଧ୍ୟାନ ବି ମନର କ୍ରିୟା ଯେ ଜାଣ, 12 ଗୁଣନ 12 ସେକେଣ୍ଡ ସ୍ଥିର ରହେ ଟାଣ। ସମାଧି ଅଟଇ ମନ ସ୍ଥିରର ଶେଷ ଯୋଗ, 12 ସେକେଣ୍ଡ ରହିଲେ ହୁଏ ବିନିଯୋଗ। ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିଲେ ଭାଇ, ପରମାତ୍ମାକୁ ନିଶ୍ଚୟ ପାଇବା ଯାଏ। ଏହା ଯେ ମୋର ଶେଷ ପ୍ରମାଣ, କହିଲେ ନ ହୁଏ ଅଭ୍ୟାସ କରିଲେ ଜାଣ। ହେଲେ ଏ ଯାକ ଆମର ହେଉଛି ମନର ପ୍ରକ୍ରିୟା। ମନକୁ ଆମେ ସ୍ଥିର ରଖିବାକୁ ପଡ଼ିବ। ମନକୁ ସ୍ଥିର କ'ଣ ହେଉଛି, ଆମର 3ଟା ଶରୀର ଭିତରେ 3ଟା ରହିଛି। କ'ଣ ଗୋଟେ ବାହ୍ୟ ଶରୀର ବା ସ୍ଥୂଳ ଶରୀର, ଆଉ ଗୋଟେ ମନ ଅଛି ଜୀବ, ଆଉ ଗୋଟେ ହେଉଛି ଆତ୍ମା ହେଉଛି ଚୈତନ୍ୟ। ଏ 3ଟା ଆମ ଶରୀର ଭିତରେ ଅଛି। ଆମର ମନ ଆଉ ଆତ୍ମାକୁ ଘୋଡ଼ଣି ହେଇଛି ଆମ ଶରୀର। ଶରୀରଟା ଖାଲି ଚୁଛାର ଶରୀର ହେଇନି, ସବୁ ପ୍ରକାର ଯନ୍ତ୍ର ରହିକିରି ତାକୁ ନିୟନ୍ତ୍ରଣ କରି ଘର ଗୋଟେ ରହିଛି। ହେଲେ ଏଇଟାକୁ ଆମର ମନଟା ହେଉଛି ଏ ଭିତରେ ମେନ୍। ମନଟାକୁ ସ୍ଥିର କରିବା ପାଇଁ ଆମର ଏ ଯୋଗ ଆସନ ପ୍ରାଣାୟାମ ସେ ଅଷ୍ଟାଙ୍ଗ, ହେଲେ ଏସବୁ କରିବା ସତ୍ତ୍ୱେ ଆପଣଙ୍କର ଯମ ନିୟମ ବ୍ୟତୀତ ଆମର କୌଣସି କାମ ହେଇପାରେ। ଫାଉଣ୍ଡେସନ୍ ହେଉଛି ଯମ। ଯମ ନିୟମ କ'ଣ? ଯମ କ'ଣ? ସତ୍ୟ,
सत्य सबुले रहा सत्य अहिंसा अहिंसा क्या किए जदि मनकर गाड़ी करदेला ताकू इमिति करिया बुझेया कैपासिटी करिया बुझेया अहिंसा ब्रह्मचर्य आम ब्रह्मचर्य पालन करिया ब्रह्मचर्य पालनटा एत सहज रोनी आम कहीदे प्राक्टिकल कराटा कष्टकर होचे जेहेतु आम जेकोसी जिनस खाऊे ता हूँ रसरे रस द्वारा हूँ आम पाटी पाखुड़े रसरू रक्त हो रक्तरू मांस होंसरू मेद हो मेदरू अस्थि हो अस्थि अस्थि मजा हो अस्थि मजार बीज हो बीज को जदि समरण कर रखिए कंट्रोल रखिए से ओज हो ओजटा से विवेक को आसूटार आम रोचे सारी सिजाइनि आमर लक्ष लक्ष वर्ष तलर ये घटना सब आग मुनि ऋषि मैंने करुले एवं करुँच आमको दर्श अवस्था अच्छे सब जगह कर कौन हो ब्रह्मचर्य अस्तय अस्तय बोले चोरी न करिया ठकियानी ये सब अस्तय अपरिग्र अति कम चलिया आम अधिक बांटिनी रही आमको अधिक दरकार हो देखो आपन को आप 10 लाख कोटी टंका अच्छी आप अधिक चाहते आप केते चाहूँ ना 10 कोटी दिखाई 10 कोटी दिहले आउ गोटे वर्ष पर आप शांति रही गला आप 100 कोटी की आप चिंता कर आम ये प्रमाण करदे जे पैसार मूल्य आपणर वांटिंग हो पारे आपण मनकर कोटी टंका अच्छी आपन को 10 कोटी देले शांति हेबे बोली आपन 50 कोटी दिखाई वर्ष पर आपन को आसू टेंशन होकर रही मुझे हजार हरि हिरण्यमय ग्रह ओम पित्राय नमः ओम रवये नमः सूर्याय नमः 10 प्रकार के विभिन्न वराह कृष्ण ब्राह्मण परशुराम राम बलराम ओम भानवे नमः विश्वास लंबा निश्वास छाड़िया विश्वास लंबा निश्वास छाड़िया ओम खगाय नमः ओम कृष्णे नमः ओम हिरण्यगर्भाय नमः ओम मरीचाय नमः ओम आदित्याय नमः ओम सवित्रे नमः ओम अक्काय नमः ओम भास्कराय नमः ओम श्री सवितृ शुक्ल नारायण नमः
जोटाकि जीवन जोटा कि आमर अच्छे 5 6 7 8 द्वितीय आसन बंद आसन बंदटा को 1 2 4 5 6 है ये कले एक शुरू करिए बंदटा को रखिए बसिक यहाँ कर एक 2 आ कौन अच्छे तो देखिए करमर 32टा हम आसन बर्तमान देते आप यहाँ करें आसन आप ब्रह्मचर्य पालन करें जिते तौक करूँ जी पारे तौक प्रजापति तृतीय आसन मधुरासन खाइला ये आसन रे बोले आपंकर अग्निसार जीर्ण हम सब प्रकार खाइला मिनिट 2 मिनिट 5 मिनिट आप बस यहाँ हूँ वज्रासन वज्रासन बस अर्थासन अंत को रखिए अर्धवज्रासन वज्रासन बुझे बुझे मकरासन कर भल मकरासन कर प्रकार रही ना सबासन जिते समय सबासन रहा बुझे सबासन सब रही रेडी सबासन पर यहाँ कौन आज्ञा आसन यहाँ जी समय रखिपारे
गोड़ दुईटा हाथ बोलो हाँ बस नौका आसन पूरा अंता को गोड़ को आनी बेकर लगे बसिक ना यहीटा गोटे आसन अच्छी यहाँ रहा आंटू को एमती रखिले रखिले ऊपर अंटाटा को से रखिए ना गोटे आंठू कर गोटे गोटे जहाड़ा जार नौ झाड़ा दस रहा पवन मुक्त पवन प्राक्टिस कले किसी ना कहीं जदि है आप उपकार यहाँ हवा द्वारा भस्त्रिका ठीक भाव भस्त्रिका एवं गोटे थर कलापर कि लाभ आज जार बेस कष्ट होगा भस्त्रिका आसला कपाल भाती ठीक भस्त्रिका कपाल भाती आम अन्य समय आलोचना करा खाली धरिकी देखे आम कला बेलू गोटे मुद्रा रही जेकोसी प्रति प्राणायाम को अलग अलग मुद्रा मुद्रा रही पेटटा को तलू नवा पूरा खाली धरतु मुझे प्राणायाम ये भी कली यहाँ आउ गए कम यहाँ कौन हो आउ भल मानने अन्नटा सब आप भावती तो पेटटा को पूरा पछुटा भी से समय आज खाली टे करें बोलते सीटा कह कपाल भाती कपाल भाती है तो कपाल भाती आम करवा तो आउ गोटे कथा मिनिमम मन रखा कपाल भातीटा मिनिमम 5 मिनट कले चलता जार रोग होती 10 मिनट 15 मिनट 20 मिनट कर 3 थर तापर आसो अनुलोम विलोम आम अच्छी बापटे नवा डाण पटे छाड़ा पूरी जो पटे छाड़े सेपटे नवा एमती आम यहाँ भी 5 मिनट करवा यहाँ अनुलोम विलोम सरला तापर आसला बाह्य प्राणायाम मैंने आम जो निजंब जनिंग अच्छी जो अच्छी रेक्टम अच्छी तो से बाह्य प्राणायाम आम परवर्ती समय सब शिखा तापर आम अन्य सब गोटे गोटे प्राणायाम जोटा अच्छे आम सब करुचे आमर शिवराम भाई जानते आम सब शिखेबे तो एगुड़ा सब आमर गोटे पर गोटे प्राणायाम हम ये प्राणायाम सरला आम तो ताकू कार्यकारी करने आमर जो अच्छी है ना
वकील लोग स्वीकार रहा आराम से आम डिस्पोज करवा जाने परवर्त समय आलोचना करवा अन्य समय ସମ୍ମୁଖରେ ସମସ୍ତ ଉପସ୍ଥାପନା କଲେ ଯୁବକର ଆଧ୍ୟାତ୍ମିକ ନେତାରେ ରହି ପ୍ରତିଭା ବିଜ୍ଞାନ ସମ୍ମତ ପାଇଲେ କହିଲେ ମେଟାବଲିଜମ୍ କଣ କରୁ ତାହା ପରିବାର ये कुकुर जो अम्ल फाँसी अम्लजान अम्लजान हेलो चलो द्वारा ही अम्लजान उत्पादन विषय आज आलोचना धन्यवाद आज गणरे विशिष्ट नेशनल ट्राइबल चैंपियनशिप होता नासिक होता ये तरफ आम जी युव भाई से ये जन ये आमर ओडिशा तरफ से आमर रिप्रेजेंट करते से ब्रोंज मेडल पाई ना हूँ से प्रीतम कुमार नाहक से प्रीतम कुमार नाहक बापा भी आसती माँ भी एवं घर होती आम छत्रपुर ब्लॉक सुंदरपुर ग्राम आए बर्तमान तेणु आम उत्तर आगामी भारत ओडार तथा आमर ये राज्य ना उन्नत करेंगे तेणु मुझे आम अनुष्ठान तरफ रिक्वेस्ट करी आमर अनुरोध रक्षा कर अनुष्ठान तरफ धन्यवाद
ଆମର 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲା ପରିଷଦ ସଭ୍ୟ ସେ ଅଛନ୍ତି ବର୍ତ୍ତମାନ। ଆଉ ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ନାଥ ଛତ୍ରପୁର ବ୍ଲକରେ ବର୍ତ୍ତମାନ ତାଙ୍କର ଗୋଟେ ବର୍ଷ ପଡ଼ିଛି। ଆଉ ଆମର ବର୍ତ୍ତମାନ ତାଙ୍କର ତାଙ୍କର ପରିବାରର ସଫଳ ଉନ୍ନତି ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ
Huh?